ନମସ୍କାର ଦର୍ଶକ ବନ୍ଧୁ, କୁକିଂ ବ୍ଲଗ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସଜନା ଛୁଇଁର ବେସର। ତ ଏଥିପାଇଁ ଆମକୁ ଦରକାର ସଜନା ଛୁଇଁ, ଆଳୁ ଆଉ ବାଇଗଣ। ଏହାକୁ ମୁଁ ସବୁ ଗୋଟେ ସେପ୍ର କାଟି ଦେଇଛି। ତାପରେ ଏଠି ମୁଁ ନେଇଛି ଜିରା, ସୋରିଷ, ରସୁଣର ବଟା ଆଉ 2ଟା ଟମାଟୋ। ତ ଚାଲନ୍ତୁ, ଏବେ ଆମେ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏକ କଢ଼େଇରେ 3 ଚାମଚ ତେଲ ଦେଇକି ପଞ୍ଚ ଫୁଟଣ କରିଦେଉଛି। ଫୁଟଣଟି ଫୁଟିବା ପରେ ସୋରିଷ ଜିରାର ବଟା ଦେଇ ଭଲରେ କଷିବା। ତାପରେ ଏଥିରେ ମୁଁ ଦେଇଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଶୁଖିଲା ଲଙ୍କା ଗୁଣ୍ଡ। ମସଲାକୁ ଭଲସେ କଷିଲା ପରେ ତାପରେ ଆମେ କଟା ହୋଇଥିବା ଟମାଟୋକୁ ପକାଇଦେବା। ଟମାଟୋ ସଫ୍ଟ ହେବା ଯାଏଁ ମସଲାକୁ ଭଲସେ ଟିକେ କଷିବା। ତାପରେ ଏଥିରେ ଆମେ ଦେଇଦେବା କଟା ହୋଇଥିବା ପରିବା। ପରିବା ପକାଇବା ପରେ ଭଲସେ ମସଲା ସାଙ୍ଗେ ମିଶିବା ପାଇଁ ଆମେ ଟିକେ ଘାଣ୍ଟି ଦେବା। ତାପରେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଗୋଟେ ବଡ଼ ଗ୍ଲାସ୍ରେ ପାଣି ଦେଇଦେବା। ପରିବାକୁ ଭଲସେ ଘାଣ୍ଟିକି ମିଶାଇଲା ପରେ 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କୁଣୀ ଦେଇଦେବା, ଯେମିତି ପରିବାଟା ଭଲସେ ସିଝିଯିବ। ତ ଆପଣ ଦେଖିପାରୁଥିବେ, ପରିବା ବି ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ସଜନା ଛୁଇଁର ବେସର। ଏମିତି ଅତି ସହଜ ଉପାୟରେ ଘରେ ବନେଇ ଖାଆନ୍ତୁ। ଆଉ ସଜନା ଛୁଇଁ ସୋରିଷ ବଟାର ଯେଉଁ କମ୍ବିନେସନ୍, ଗରମ ଭାତ ସହିତ ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.